ଭଦ୍ରକ ଜିଲ୍ଲା ରାନ୍ଦିକାସ୍ଥିତ ବେଦାନ୍ତ ଫେକର କମ୍ପାନୀ ପରିସରରେ ଗତକାଲି ଦୁଇ କର୍ମଚାରୀ କମ୍ପାନୀରେ କାର୍ଯ୍ୟ କରୁଥିବା ସମୟରେ ଜଳିପୋଡ଼ି ଗୁରୁତର ହୋଇ ଭୁବନେଶ୍ୱରର ଏକ ଘରୋଇ ମେଡିକାଲରେ ଚିକିତ୍ସା ହେଉଥିବା ବେଳେ ଭଦ୍ରକର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ କୁମାର ମଲ୍ଲିକ ଭୁବନେଶ୍ୱରର ଘରୋଇ ମେଡିକାଲରେ ପହଞ୍ଚି ବେଦାନ୍ତ ଫେକର କମ୍ପାନୀର ସିଓଙ୍କ ସହିତ ଆଲୋଚନା କରି ଅଧିକ ଉନ୍ନତମାନର ଚିକିତ୍ସା ନିମନ୍ତେ ଦୁଇ କର୍ମଚାରୀଙ୍କୁ ଆଜି ଗ୍ରୀନ୍ କରିଡରରେ ମୁମ୍ବାଇ ନ୍ୟାସନାଲ ବର୍ନ ସେଣ୍ଟରକୁ ସ୍ୱତନ୍ତ୍ର ଦୁଇଟି ଏୟାର ଆମ୍ବୁଲାନ୍ସରେ ମୁମ୍ବାଇ ପଠାଇଥିବା ଦେଖିବାକୁ ମିଳିଛି। ଭଦ୍ରକରୁ ଶେଖ ଫାଇଜାନ କାଦିରଙ୍କ ରିପୋର୍ଟ, ରିପୋର୍ଟର ଷ୍ଟୁଡିଓ।